ଶୁଭ ସକାଳ, ଜୟ ଜଗନ୍ନାଥ ବନ୍ଧୁଗଣ। ପାଖରେ ଥିଲେ ଏହି ଡକୁମେଣ୍ଟ ମିଳିବ 3 ଲକ୍ଷ ଟଙ୍କା। ମହିଳାଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଭେଟି। ଏହି ଯୋଜନାରେ ଖାତାକୁ ଆସିବ 3 ଲକ୍ଷ ଟଙ୍କା, ଦେବାକୁ ପଡ଼ିବନି ଗୋଟିଏ ଟଙ୍କା ସୁଧ। ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ କରିଛନ୍ତି। ଏହି କ୍ରମରେ ମହିଳା ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଆଣିଥିବା ଏକ ଯୋଜନା ହେଉଛି କର୍ମଚାରୀ ପ୍ରକଳ୍ପ। ଏହି ଯୋଜନା କେନ୍ଦ୍ର ସରକାରଙ୍କର ମହିଳା ବିକାଶ ନିଗମ ଦ୍ୱାରା କାର୍ଯ୍ୟକାରୀ ହୋଇଛି। ଏହା ମାଧ୍ୟମରେ କେନ୍ଦ୍ର ସରକାର ଗରିବ ମହିଳା ବ୍ୟବସାୟୀଙ୍କୁ ଟଙ୍କା ଯୋଗାଉଛନ୍ତି। କେନ୍ଦ୍ର ସରକାର ଏହି ଟଙ୍କା ସହରର ମହିଳାମାନଙ୍କୁ ପରିବର୍ତ୍ତେ ଗାଁର ମହିଳାମାନଙ୍କୁ ଦେବାରେ ପ୍ରାଥମିକତା ଦେଇଛନ୍ତି, ଯାହାଫଳରେ ଗାଁରେ ରହୁଥିବା ମହିଳାମାନେ ଅଧିକ ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ବିଶ୍ୱାସ କରନ୍ତି ଯେ ଏହି ଅର୍ଥ ପାଇବା ଦ୍ୱାରା ହିତାଧିକାରୀ ଏବଂ ପରିବାରର ଆୟ ବୃଦ୍ଧି ଦ୍ୱାରା ଦେଶ ଉପକୃତ ହେବ। କେନ୍ଦ୍ର ସରକାର ଏହି ଟଙ୍କା ମାଗଣାରେ ଦେଉନାହାନ୍ତି। ଏହା ଏକ ସୁଧମୁକ୍ତ ଋଣ, ତେଣୁ ବ୍ୟବସାୟ ବ୍ୟବହାର କରି ଟଙ୍କା ଦେବାକୁ ପଡ଼ିବ। ଏହି ଯୋଜନା ମାଧ୍ୟମରେ ଗ୍ରାମୀଣ ମହିଳା କୃଷକମାନେ ମଧ୍ୟ ବ୍ୟାଙ୍କରୁ ସୁଧମୁକ୍ତ ଋଣ ପାଇପାରିବେ। ଏହି କର୍ମଚାରୀ ଯୋଜନା ବାଣିଜ୍ୟିକ ଏବଂ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ କେବଳ ବ୍ୟାଙ୍କରୁ ସୁଧମୁକ୍ତ ଲୋନ୍ ପାଇବେ ନାହିଁ, ବରଂ ବିଶେଷ ବୃତ୍ତି ବିକାଶ ତାଲିମ ମଧ୍ୟ ପାଇଥାନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏହି ଋଣ ପାଇବା ପାଇଁ କୌଣସି ବନ୍ଧକ ଆବଶ୍ୟକ ନାହିଁ। ଏହି ଋଣ ଦେବା ପାଇଁ ବ୍ୟାଙ୍କଗୁଡ଼ିକ କୌଣସି ଶୁଳ୍କ ଆଦାୟ କରନ୍ତି ନାହିଁ। ଏହି ଯୋଜନା ଅଧୀନରେ ଋଣ ପାଇବା ପାଇଁ ବାର୍ଷିକ ପାରିବାରିକ ଆୟ 1,50,000 ଉପରେ ହୋଇନଥିବା ଆବଶ୍ୟକ। ଅବିବାହିତା ମହିଳା ଏବଂ ଭିନ୍ନକ୍ଷମ ମହିଳାଙ୍କ ପାଇଁ ପରିବାରର ଆୟ ସୀମା ନାହିଁ। ଏହି ଋଣ ବଣ୍ଟନ କରିବା ବେଳେ ଏସସି, ଏସଟି ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ମହିଳାଙ୍କ ବୟସ 18 ବର୍ଷରୁ 55 ବର୍ଷ ହୋଇପାରେ। କୌଣସି ବ୍ୟବସାୟ କରୁଥିବା ମହିଳାମାନେ ଏହି ଋଣ ପାଇଁ ଯୋଗ୍ୟ। ଯେଉଁ ମହିଳାମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନେ ଲୋନ୍କୁ ଠିକ୍ ସମୟରେ ପରିଶୋଧ କରିବା ଉଚିତ। ଲୋନ୍ ପାଇବା ପାଇଁ ଆବଶ୍ୟକ ଡକୁମେଣ୍ଟଗୁଡ଼ିକ: ଏହି ସ୍କିମ୍ ଅନୁଯାୟୀ ଲୋନ୍ ପାଇବା ପାଇଁ ଆଧାର କାର୍ଡ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଜନ୍ମ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ration card, PBL card, bank passbook ଆବଶ୍ୟକ। ଜୟ ଜଗନ୍ନାଥ ବନ୍ଧୁଗଣ। ଏହି ଡକୁମେଣ୍ଟ ଗୁଡ଼ିକ ଦିଅନ୍ତୁ ଏବଂ 3 ଲକ୍ଷ ଟଙ୍କା ପାଆନ୍ତୁ।